ହେ ପିଲାମାନେ ମୁଁ ଶୋଇଛି ତୁମ ଉକୁଣି ଦେଖ ଇଆଡ଼େ ଆସ ଟିକେ ଉକୁଣି ଦେଖିଦବ। ଆରେ ଦେଖିଲେ ଉକୁଣି ଗୁଡ଼ାକ ଦି ମୁଣ୍ଡ ଯାକ ହେଇଯାଇଛନ୍ତି ଆଉ ଜମା ସେରା ରଖି ବସେଇ ଦଉନାହାନ୍ତି ଆଉ ଦେଖ ଦେଖ ଭଲ କରି ଦେଖ ପାଇଲୁ କଣ ସେତେବେଳେ ଦେଖୁଛୁ ଗୋଟେ ଉକୁଣି ଯାଉ ତାକୁ ଦେଖିବା ଦେଖ ଟିକେ ଭଲ କି ନାହିଁ ହଁ ସେ ମୁଣ୍ଡ ଏମିତି କୁଣ୍ଡେଇ ହଉଛି ଶୋଇପଡ଼ ଦେଖିବା ଶୋ ଶୋଉନୁ ନ ଶୋଇଲେ କେମିତି ସେ ହାତ ପାଖ ଦେଖି କୁଣ୍ଡେଇ ହଉଛି ଦେଖ ଭଲ କି ଦେଖିବା ଦେଖିଲେ ମା ଟିକେ କୁଣ୍ଡେଇ ହଉଛି ଶୋଇପଡ଼ିବି ଆଉ ଶୋଇପଡ଼ ଗୋଡ଼ ହାତ ଟିକେ ଦେଖ ଭଲ କି କୁଣ୍ଡେଇ କାଣ୍ଡେଇ ପ୍ରବଳ ଅଛି ଦେଖି ଆସିଲେ ପିଲା ଦେଖିଲେ ଟିକେ ତମେ କୁଣ୍ଡେଇ ମୋତେ ଦେଖି